ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋନୋମୋଲୋଜିଷ୍ଟ ଜ୍ୟୋତିରଞ୍ଜନ ଜେନା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ 1 ତାରିଖ, 10 ତାରିଖ, 19 ତାରିଖ ଏବଂ 28 ତାରିଖରେ ହୋଇଥାଏ, 2023 ବର୍ଷଟି ଆପଣମାନଙ୍କ ପାଇଁ କ'ଣ ସମ୍ଭାବନା ନେଇ ଆସୁଛି, ଆସନ୍ତୁ ଜାଣିବା। 1 ତାରିଖ, 10 ତାରିଖ, 19 ତାରିଖ ଏବଂ 28 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସୂର୍ଯ୍ୟ ଗ୍ରହ ପ୍ରଭାବରେ ରହିଥାନ୍ତି। 2023 ବର୍ଷଟିକୁ ଆମେ ଯଦି ସିଙ୍ଗଲ ଡିଜିଟ୍ କରିବା, ତେବେ 7 ନମ୍ବର ଆସୁଛି। 7 ନମ୍ବରକୁ କେତୁ ଗ୍ରହ ରିପ୍ରେଜେଣ୍ଟ କରିଥାଏ। 2023 ବର୍ଷଟି କେତୁ ଗ୍ରହର ଏନର୍ଜିରେ ରହିବ। ଆପଣଙ୍କ ଜନ୍ମଦିନ ଅଙ୍କ ଏବଂ 7 ଅଙ୍କ ମଧ୍ୟରେ ମିତ୍ରତା ଥିବାରୁ ଆପଣଙ୍କ ପାଇଁ ଏଇ 2023 ବର୍ଷଟି ମହତ୍ତ୍ୱପୂର୍ଣ୍ଣ ରହିବ। 2023 ବର୍ଷଟି ଆପଣଙ୍କ ପାଇଁ ସଫଳତାର ବର୍ଷ ହେବ। ବର୍ତ୍ତମାନ ସମୟରେ ଆପଣ କର୍ମକ୍ଷେତ୍ର ଉପରେ ଫୋକସ୍ ରଖନ୍ତୁ, ନିଶ୍ଚିନ୍ତ ସଫଳତା ପାଇପାରିବେ। ଯେଉଁ ବ୍ୟକ୍ତିମାନେ ଜବ୍ ପାଇଁ ଟ୍ରାଏ କରୁଥିଲେ, ଏଇ ବର୍ଷ ଜବ୍ ପାଇପାରିବେ। ଯେଉଁମାନେ ମ୍ୟାରେଜ୍ ପାଇଁ ଅପେକ୍ଷା କରିଥିଲେ, ଏଇ ବର୍ଷ ସେମାନଙ୍କର ମ୍ୟାରେଜ୍ ହେଇଯିବ। ଯେଉଁମାନେ ସନ୍ତାନ ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତ ହେବ। ନମ୍ବର 7କୁ କେତୁ ଗ୍ରହ ରିପ୍ରେଜେଣ୍ଟ କରିଥାଏ। କେତୁ ଗ୍ରହ ହେଉଛି ଡିଟାଚମେଣ୍ଟର କାରକ। ସେଥିପାଇଁ ଆପଣ ଏଇ ବର୍ଷରେ ଆପଣଙ୍କ ଇଗୋ ଓ ଟେମ୍ପରକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପର୍ସନାଲ ରିଲେସନ, ପ୍ରଫେସନାଲ ରିଲେସନ ଏବଂ ପାର୍ଟନର ସହିତ ସୁସମ୍ପର୍କ ରଖନ୍ତୁ। କୌଣସି ଯୁକ୍ତି ବିବାଦ ଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ମାଇଣ୍ଡ ଓ ମୁଡକୁ ଠିକ୍ ରଖନ୍ତୁ। 2023 ବର୍ଷଟିରେ ବିଶେଷ କରି ସୂର୍ଯ୍ୟଙ୍କ କଲର ୟୁଜ୍ କରନ୍ତୁ, ଗୋଲ୍ଡେନ କଲର ୟୁଜ୍ କରନ୍ତୁ। ଯେକୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଇଷ୍ଟ ଦିଗକୁ ମୁହଁ କରି କରନ୍ତୁ। ନ୍ୟୁମରୋଲୋଜିକୁ ସ୍ମାର୍ଟଲି ଫଲୋ କରନ୍ତୁ ଏବଂ ୟୁଜ୍ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଫାଇଦା ହେବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।